ଏବେ ଆମର ଠାକୁର ପୂଜା ସରିଗଲା। ଆସନ୍ତୁ ଶ୍ରୀ କି ଏବେ ଉଠେଇବା। ଉଠ ମାମା, ମାମା ଉଠ। ମାମା ତମେ ସ୍କୁଲ ଯିବ ନା? ଉଠ ମାମା, ତମେ ସ୍କୁଲ ପାଇଁ ଲେଟ୍ ହେଇଯିବ ନା? ଉଠ ପ୍ଲିଜ୍ ମାମା, ଉଠିଯାଅ। ତମେ ସ୍କୁଲ ଯିବନି କି? ତମେ ଯିବ କି ନାହିଁ କୁହ? ତମେ ସ୍କୁଲ ପାଇଁ ଲେଟ୍ ହେଇଯିବ, ଉଠିଯାଅ ମାମା। ଆସ ଆସ ମାମା। ଚାଲ ମାମା। ଶ୍ରୀର ମୁହଁ ଧୁଆ ସରିଗଲା। ଆସ ମାମା ଏବେ ବ୍ରସ୍ କରିବା। କର ଭଲସେ କର ମାମା। ଦେଖ ଗୋଟେ ପିଲାର ନିଦ ହିଁ ଛାଡ଼ିନି, ଆଖି ବୁଜିକି ବ୍ରସ୍ କରୁଛି। କ'ଣ କହିବ ଏ ପିଲାକୁ? ସକାଳୁ ଉଠିବନି ସେ। ମାମା ବାବାଙ୍କୁ ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲ। ଗୁଡ୍ ମର୍ଣ୍ଣିଂ। ବାବାଙ୍କୁ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ। କହିବନି? ହେ ମାମା, ତମେ ବ୍ରସ୍ କଲ? ତମେ ଆଜି ସ୍କୁଲ ଯିବ? ସ୍କୁଲ ଯିବ ନା? ସ୍କୁଲ ଯାଇକି କ'ଣ କରିବ? ଖେଳିବ। ଓଲୋ, ସ୍କୁଲ ଯାଇକି ସେ ଖେଳିବ। ଚାଲ ଏବେ ଗାଦୁ କରିବା। ଗାଦୁ କଲାବେଳେ ତାର ସବୁବେଳେ କାନ୍ଦ। ଗାଧେଇବନି, ସେ ପାଣିକି ସବୁବେଳେ ଡରୁଛି। ଓହୋ ମୋ ବୁଲି। ଗାଦୁ କରିସାରିଲା। ଏବେ ଠାକୁରକୁ ନମ କରିଦିଅ ମାମା। ନମ କରିଦିଅ। ନମ କରିଦିଅ ଭଲସେ। ଏବେ ତାର ସବୁ ସ୍କୁଲ ଡ୍ରେସ୍, ୟୁନିଫର୍ମ, ବୁକ୍, କଫି, ପେନସିଲ୍, ଇରେଜର୍, ବ୍ୟାଗ୍ ସବୁ ରେଡ଼ି ହେଇଗଲା। ଏବେ ଶ୍ରୀ ଖାଇଦେଲା। ଖାଇକି ସ୍କୁଲକୁ ବାହାରିବ। ଶ୍ରୀ ରେଡ଼ି ହେଇଗଲା। ଶ୍ରୀ ମାମା ସଜ କରିଦେଉଛନ୍ତି। ଚୁଟି ବନ୍ଧା ହେଉଛି। ମାମା ତମେ ସ୍କୁଲ ଯିବ, କାହାକୁ ମାରିବନି, ସମସ୍ତଙ୍କୁ ଭଲ କଥା କହିବ। ଗୁଗୁ ଆମର ସଜ ହେଉଛନ୍ତି। ଗୁଗୁ ତମେ ସ୍କୁଲ ଯିବ? ତମେ ସ୍କୁଲ ଯାଇକି କ'ଣ କରିବ? ଖେଳିବ। ଖେଳିବା ପାଇଁ ତ ସ୍କୁଲକୁ ଯାଆନ୍ତି। ତମେ ପାଠ ପଢ଼ିବନି କି? ତମେ ପାଠ ପଢ଼ିବ। फाइनाली श्री ता बाबा सहित स्कूल चलिला। बाय बाय मामा, बाय। मामा जेजे को हैंडशेक कर दियो।
गुड गर्ल। ଆମେ ଆସିକି ପହଞ୍ଚି ଗଲୁ ଶ୍ରୀର ସ୍କୁଲରେ। ଗୋଟେ ପିଲାର ନୂଆ ଆଡ଼ମିସନ୍ ହେଇଛି, ସେ ତା ମାମାକୁ ଖୋଜୁଛି। କେତେ ଜୋରରେ କାନ୍ଦୁଛି ଦେଖନ୍ତୁ। ଗୁଡ୍ ମର୍ଣ୍ଣିଂ ମ୍ୟାମ୍। ମାମା ସେ ପିଲାଟା କାନ୍ଦି କାନ୍ଦିକି ତା ତଣ୍ଟି ଶୁଖିଗଲାଣି। କେତେ ଜୋରରେ କାନ୍ଦୁଛି। ହଉ ତମେ ବାଏ ବାଏ କର। ବାଏ ବାଏ କରିଦିଅ ବାବାଙ୍କୁ, ବାଏ ବାଏ। ବାଏ। এরপর নেই ମାମା ଆଉ ଟିକେ ହ୍ୟାଣ୍ଡସେକ୍ କରିଦେଲ। ହ୍ୟାଣ୍ଡସେକ୍ ହ୍ୟାଣ୍ଡସେକ୍ କଲ। ମାମା ମାମା ଉଠ। ଫାର୍ଷ୍ଟ ଟାଇମ୍ ସ୍କୁଲ ଯାଇକି ନୂଆ ଫ୍ରେଣ୍ଡଟେ ବନେଇ ସାରିଲାଣି। ତା ସାଙ୍ଗରେ କେତେ ଖୁସିରେ ଖେଳୁଛି। ସ୍କୁଲ ଆସିକି ପୁରା ସେ ମଜା ନେଉଛି। ଏବେ କ୍ଲାସ୍ ସରିଗଲା, ଖେଳ ସରିଗଲା। ପିଲା ମାମା ରୁହ। ଦୋକାନରୁ କ'ଣ ଆଣିଲ? ଜେମ୍ସ ଟିକେ ଦେଖେଇଦେଲ। ତାପରେ ଆମେ ଆସିକିରି ପହଞ୍ଚିଗଲୁ ଘରେ। ସ୍କୁଲରୁ